ସମସ୍ତଙ୍କ ଆଖିରେ ଧୂଳି ଦେଇ ଚାଲିଗଲା। ଏସବୁ ତାର ଭିଡ଼ିକି ଭଳ ଯସବୁ ତାର ଭିଡ଼ିକି ସେ କାଳିଆ କାହ୍ନୁ କ'ଣ ଜନ୍ତୁ ଏପର ପାଣ୍ଡବ ମାନଙ୍କର ଗୋଟାକ ଯାକ ତଥାପି ଚିନ୍ତା ନାହିଁ ମାମୁ। ଯୁଦ୍ଧ ଆରମ୍ଭ ପୂର୍ବରୁ ଆମକୁ ଅପେକ୍ଷା କରିବାକୁ ହେବ। ଯୁଦ୍ଧ ପ୍ରଥମେ ନରବଳି ନିଜେ ଶ୍ରୀକୃଷ୍ଣ। ନା ନା, ଯୁଦ୍ଧ ଆରମ୍ଭ ବନ୍ଦ କରନ୍ତୁ, ତାହା ଦ୍ୱାରା ତୁମର ସର୍ବନାଶ ହେବ ଆରମ୍ଭ। ଏ ସର୍ବନାଶକୁ ପାଣ୍ଡବ ସମକ୍ଷ ହେବାକୁ ଆମର ସମ୍ମତ କଣ ପିତାମହ? ତାହେଲେ ଶ୍ରୀକୃଷ୍ଣ ଅର୍ଜୁନ ଏକ ରଥରେ ବସି ଅଗ୍ନିଶହ ସମସ୍ତଙ୍କୁ ଗାଳି ପଡ଼ି ଭସ୍ମ କରିଦେବେ। ହଁ, ସମଗ୍ର ଭାରତ ଧ୍ୱଂସ ହେଲେ ମଧ୍ୟ ମହାଭାରତ ସୁନିଶ୍ଚିତ। ସାର ଗୋପାଳ କୃଷ୍ଣ ଯୁଦ୍ଧକୁ ଆହ୍ୱାନ କରିଛି, ତେଣୁ ମହାଭାରତ ସୁନିଶ୍ଚିତ। କିନ୍ତୁ ଶ୍ରୀକୃଷ୍ଣଙ୍କୁ ସାମାନ୍ୟ ବୋଲି ଧରି ନେବା ଉଚିତ ନୁହେଁ ଦୁର୍ଯ୍ୟୋଧନ। ଜାଣେ ପିତାମହ, କିନ୍ତୁ ଶ୍ରୀକୃଷ୍ଣ ମୋର ପ୍ରତିଦ୍ୱନ୍ଦ୍ୱୀ। ପୌର ପକ୍ଷରେ ଭୀଷ୍ମଦେବ ବୟୋଜ୍ୟେଷ୍ଠ, ତେଣୁ ମହାଭାରତ ପ୍ରଥମ ଯୁଦ୍ଧରେ ମୁଁ ତାଙ୍କୁ ସେନାପତି ରୂପରେ ଆବିଷ୍କୃତ କରିବାକୁ ଚାହେଁ। ତେବେ ମୋର ଉପଦେଶ ଶୁଣନ୍ତୁ ଦୁର୍ଯ୍ୟୋଧନ। ନାଇଁ, ମୁଁ କାହାରି ଉପଦେଶ ଶୁଣିବାକୁ ଚାହେଁ ନା। କୁହନ୍ତୁ ଗୁରୁଦେବ, ତୁମ୍ଭର ମତ କଣ? ତୁମର ଆଦେଶ ସ୍ୱାଦରେ ଗ୍ରହଣ କଲି, ଜୀବନ ଦେଇ ମାନ ରକ୍ଷା କରିବି। ଆସନ୍ତୁ ସର୍ବେ, ଗୌରବ ସେନାପତି ପିତାମହ ଭୀଷ୍ମ ହେବେ। ମହାଶକ୍ତି ମୋର ବିଫଳ ହୋଇଗଲା କାହିଁକି? ନିଶ୍ଚୟ ମାୟା ନଚେତ ଦେବଦତ୍ତକୁ ବାଧା ଦେବା ପାଇଁ ନାହିଁ ତାର ଶକ୍ତି। ତେବେ ଜୟ ମୁହେ। ଯିବା ପୂର୍ବରୁ ତୁମକୁ ଏଠାରେ ପ୍ରାଣବଳି ଦେବାକୁ ହେବ ଗଙ୍ଗା ପୁତ୍ର। ଏଟା ଶକ୍ତି ପାଣ୍ଡୁ ପୁତ୍ର, ତେବେ ମରିବା ପାଇଁ ପ୍ରସ୍ତୁତ ହୋଇଯାଅ। ମୋର ପ୍ରଣିପାତ ଗ୍ରହଣ କରନ୍ତୁ ପିତାମହ। ବାଏ।
অষ্টম দিবস এ পর্যন্ত পাণ্ডবনর মৃত্যু হইপার ক্ষমা দেব সম্রাট সম্রাট ধর্ম যোগ সে বিজয় হইপার কুহন্ত পিতামহ কেতে দিন পৃথিবী নিষ্পাণব হয়ে পারিব মাত্র এক মাস সময় লাগিব কালি মধ্য রূপ পাণ্ডব মানে লোভ হওয়া পড়ব পৃথিবী মধ্য রূপ তোমার বচন নিশ্চয় রক্ষা করবি গুরুপতি অর্জুন রাত্রে আসবার কারণ মনে আছে তো ভাই চিত্রসেন কবল রু উধারিলা দিন সত্য করে দিয়েছিল এক বর সেই বর মাগিবা পাই আসিছি তোমারি নিকটে মনে আছে ভাই সৌচ্ছা মাগি দিও কি বর তুম্ভর তবে দিও আপনার মণি মুকুট এক দিন পাই এই নিয় হত ভগা অনন্ত রাজ মণি মুকুট তবে মু আসুছি ভাই যে মণি মুকুটে সব পাচ্ছে তাড়াতাড়ি নিশ্চিত লুণ্ঠিত হব দুঃসাহত হয়ে আমার অটল প্রতিজ্ঞা
ପାରିବି। ଯେଉଁ ପାଣ୍ଡବ ମାନ ମୋର ପୁତ୍ର ଠାରୁ ପ୍ରିୟ, ଆଜି ତାଙ୍କ ଶତ୍ରୁ ସମ ବଧିବା ପାଇଁ ବଚନ ଦେଇଛି ରାଜା ଦୁର୍ଯ୍ୟୋଧନ ଆଗରେ। ହେ ବିଶ୍ୱକର୍ତ୍ତା, କହିଦିଅ ମତେ ଉପାୟ କ'ଣ। ଅନ୍ଧକାର ରାତ୍ରରେ ଆସିବାର କାରଣ କ'ଣ? ହଂସ ସରଦି ମତେ ଅରନ୍ତି ପ୍ରଧାନ, ତାହେଲେ ମୁଁ ନିଜେ ଯୁଦ୍ଧ କରେ, ହସ୍ତିରେ ଉଡ଼ାଇଥାନ୍ତି ବିଜୟ ପତାକା। କ'ଣ ମତେ ଅବିଶ୍ୱାସ? ନେଇ ଯାଉ ଏଇ ପଞ୍ଚସର, ମୁଁ ମଧ୍ୟ ମୋ ପାଖରେ ରଖିବାକୁ ଚାହେଁ ନା। ଏବେ ମୁଁ ଆସୁଛି ପିତାମହ। ରାଜା ହସ୍ତରେ ଆଜି ପଞ୍ଚସର ଦେଇ ମୁଁ ମୋର ଗୁରୁ ଦାୟିତ୍ୱରୁ ମୁକ୍ତି ହେଲି। ପିତାମହ, ପିତାମହ, କିଏ ଦୁର୍ଯ୍ୟୋଧନ? ପୁଣି ଆସିବାର କାରଣ କ'ଣ? ରାତ୍ର ଅବସର ହେଲାଣି, ଆଜି ଯେ ପ୍ରତିଜ୍ଞା ଶେଷ ଦିବସ, କିନ୍ତୁ କିଛି ସମୟ ପୂର୍ବରୁ ସେ ଦାୟିତ୍ୱରୁ ମୋତେ ମୁକ୍ତି କରିସାରିଛ ଦୁର୍ଯ୍ୟୋଧନ। ମୁଁ ଆପଣ ସହିତ ସାକ୍ଷାତ କରିଛି। ହଁ, ଦେଖିବା ମୋର କଦାପି ଭୁଲ ନୁହଁ ଦୁର୍ଯ୍ୟୋଧନ, ମୁଁ ତୁମର ମଣି ମୁକୁଟ ଦେଖିଛି। ଚକ୍ରାନ୍ତ ଚିତ୍ରସେନ କବଳରୁ ମୋତେ ଉଦ୍ଧାର କରିଥିଲା ଅର୍ଜୁନ, ମନ ଜାତି ବଡ଼ଟିଏ ଜାଣିଥିଲି, ସୁଯୋଗ ଜାଣେ ଅର୍ଜୁନ ନେଇଛି ମୋଠୁ ମଣି ମୁକୁଟ, ତାହେଲେ ପଞ୍ଚସର ହରଣ କରିଛି ଅର୍ଜୁନ। ଶୀଘ୍ର ଚାଲନ୍ତୁ କେଶବ, ନଚେତ୍ ପାଣ୍ଡବଙ୍କ ପରାଜୟ ସୁନିଶ୍ଚିତ। ପରିତ୍ୟାଗ କର ଅର୍ଜୁନ, ତୁମାକୁଷ୍ଟ ଅର୍ଜୁନ କ୍ଷତ୍ର ହେଲା ମଧ୍ୟ ରକ୍ଷା ଲାଗି ପିତାମ ଭୀଷ୍ମ ହସ୍ତରୁ। ଏବେ ସମର ପୂର୍ବରୁ ତୁମେ ସମସ୍ତ କୌରବ ଏକତ୍ର ହୋଇ ମୋର ଅସ୍ତ୍ର ପ୍ରତିରୋଧ କର, ନଚେତ୍ ଚାଲି ଯାଅ ଠାରୁ। ମୋର ଅସ୍ତ୍ର ଚାଳନ ନିଷ୍ଫଳ ରହିବ ବନ୍ଧୁପୁତ୍ର, ପ୍ରସ୍ତୁତ ମୋ ସମର ପ୍ରାଙ୍ଗଣେ। ଆମର ପୂର୍ବରୁ ମୋର
ଅସ୍ତ୍ରର ପ୍ରଣିପାତ ଗ୍ରହଣ କରନ୍ତୁ ପିତାମହ। ଦେଖ ଅର୍ଜୁନ, ଘର ଘର ନାଦ କରି ଗଲା ମୋର ତୀର। ଅର୍ଜୁନ, ଦେଖୁ ଦେଖୁ ନିସ୍ତେଜ ହେଲାଣି, ପାଣ୍ଡବଙ୍କ ପରାଜୟ ସୁନିଶ୍ଚିତ। ଶ୍ରୀଖଣ୍ଡି, ଶ୍ରୀଖଣ୍ଡି, ଅର୍ଜୁନ ନିସ୍ତେଜ ହେଲାଣି, ଯାଅ ଶ୍ରୀଖଣ୍ଡି, ପାଥର ସାରଥି ହୋଇ ସାହାଯ୍ୟ ଦିଅ, ନଚେତ ଭୀଷ୍ମଙ୍କ ମୃତ୍ୟୁ ଅସମ୍ଭବ। ଏବେ ଯାଉଅଛି ପ୍ରଭୁ। ଭୀଷ୍ମଙ୍କ ମୃତ୍ୟୁ ପାଇଁ କେବଳ ଜନ୍ମ ମର, ପୂର୍ବ ଜନ୍ମର ଶାସ୍ତି ଆଜି ନିଜ ହସ୍ତରେ, ପୂର୍ବ ଜନ୍ମର ଶାସ୍ତି ନିଜ ହସ୍ତରେ। କଳ୍ପନା, ତୁମ ଜୟ ହେଉ।
ଗଙ୍ଗା ପୁତ୍ର ନାରାୟଣ, ଗୋଟାଏ ତୁଚ୍ଛ ଜୀବନ ପାଇଁ ଆଜି ଗୋଟାଏ କ୍ଲିବର ଆଶ୍ରୟ ନେଇଛ, ବୁଝିଲି କେଶବ। କେଶବ, ପାଣ୍ଡବ ମାନଙ୍କ ପାଇଁ ପ୍ରୟୋଜନ ହେଲେ ସାରା ବିଶ୍ୱ ଧ୍ୱଂସ କରିବା ତୁମେ ପ୍ରସ୍ତୁତ ଅଛ, ତେଣୁ ଅସ୍ତ୍ର ଧରିବା ମୋର ନିଷ୍ପ୍ରୟୋଜନ। ହେ ପ୍ରଭୁ, ପୂର୍ଣ୍ଣ କର ଅଭିଳାଷ ଦେବ। ସୁଯୋଗ ହରାନି ଶ୍ରୀକଣ୍ଡି, ସରବିନ୍ଦକର ଭୀଷ୍ମଙ୍କୁ ଏ ହେଉଛି ଉପଯୁକ୍ତ ସମୟ। ଯାଅ ଯାଅ ଶ୍ୟାମକେଶର, ଭୀଷ୍ମଙ୍କୁ ବଦ୍ଧ କରି ସଂକଳ୍ପ ମୋର ପୂର୍ଣ୍ଣ କର। ମୋର ପୂର୍ବ ଅଭିଶାପ ଦିନେ ପୂର୍ଣ୍ଣ ହେଲା ତପସ୍ୟା ତୋହର। ପିତାମହ, ପିତାମହ, ଓ ଏ କଣ ପର୍ଶୁରାମ ପରି ବିରାଜି ଧୂଳିସ୍ୱାଦ? ନା ନା, ଏ ମୋର ଚରମ ଦୁର୍ଭାଗ୍ୟ। ଦୁଃଖ କରନି କୁରୁପତି, ଏ ମୋର ପୂର୍ବ ଜନ୍ମର ଶାସ୍ତି, ତେଣୁ ଶିଖନି ଉପସ୍ଥିତିରେ ହୋଇଛି ମୋ ସାର ଶଯ୍ୟା। କି ଜଳା ପାଣି ତପାଇ ଦିଅ, ସୁଶାସନ ଶିକ୍ଷା ଜଣେ ଛୁଟି ଆସ। ନା ନା, ସେ ଜଳ ମୋର ପ୍ରୟୋଜନ ନାହିଁ, ଭଗବତୀ ନିରବେତିତ୍ୱ ଏହି ଜଳରେ ମୋ ଶାନ୍ତି ନାହିଁ। ପାରିବ ପାରିବ ଅର୍ଜୁନ, ନିଶ୍ଚୟ ପାରିବି ପିତା। ଶେଷ ଅଭିଳାଷ ପୂର୍ଣ୍ଣ କରିପାରିବ। ଯା ମନୋଭଦି ପିତା ମନ୍ଦିର। କି ତୃପ୍ତି କୁରୁପତି, ପାଣ୍ଡବ ମାନଙ୍କୁ ଅଧେ ରାଜ୍ୟ ଦେଇ ସନ୍ଧି ସ୍ଥାପନ କର। ଅସମ୍ଭବ, ମୋର ସବୁ ବଳ ଧ୍ୱଂସ ହେଲେ ମଧ୍ୟ ବିନା ଯୁଦ୍ଧ ଦେବି ନାହିଁ ସୂଚକ ମେଦିନି, ଏହା ମୋର ପ୍ରତିଜ୍ଞା। ଯା ମନବେଦେ, ପିତାମହଙ୍କୁ ସରସଜ୍ଜା କରି ମହାରଥୀଙ୍କ ଜାଗ୍ରତ ନିଅ। ହତ ଭାଗା ରାଜା, ଶେଷ ମୁହୂର୍ତ୍ତରେ ଶେଷ ଉପଦେଶ ଶୁଣିଲୁ ନାହିଁ। ହେ କେଶବ, ମୋତେ ଏତିକି ଆଶୀର୍ବାଦ ଦିଅ, କୁରୁକ୍ଷେତ୍ର ଯୁଦ୍ଧ ଦେଖିବ ନୟନେ। ଅହେ ଦିନ ବନ୍ଧବ ତୁମେ ଅନାଦି ଅନନ୍ତ ହରି, ତୁମେ ସର୍ବସ୍ଥାନେ ଅଛ ପୁରୀ ପ୍ରଭୁ। ଅହେ ଦିନ ବନ୍ଧବ।
ଗ୍ରହଣ କରିବ ଅଠର ଦିନରେ ଯେପରି ମହାଭାରତ ଦେଖିବ ମୋ ଦୁଇ ନୟନ ଅଠର ଦିନର ମହାଭାରତ ପ୍ରଭୁ ଦେଖିବ ମୋର ଅର୍ଜୁନ ମୋର ପୂର୍ବ ଅଭିଶାପ ଯା ବୀର ଅର୍ଜୁନ ମହାଭାରତ ଯୁଦ୍ଧରେ ବିଜୟ ହୁଅ ମୁଁ ଆଶୀର୍ବାଦ କରେ ଅଭିଳାଷ ତୁମ ପୂର୍ଣ୍ଣ ହେଉ।